ତପ୍ତପାଣି ଦ୍ୱିତୀୟ ଭାଗ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗ ଭିଡ଼ିଓରେ ଆମେ ମଟରସାଇକେଲରେ ଘାଟି ପାର ହେଇକି ଆସିକି ଏଠି ପହଞ୍ଚିଥିଲେ। ଏଇଟା ମାଆ କନ୍ଧୁଣି ଦେବୀଙ୍କର ମନ୍ଦିର, ଆଉ ଏଠି ତପ୍ତପାଣି ଉଷୁନା ପ୍ରସରଣ ଭଳି ବୋର୍ଡ଼ ମରାହେଇଛି। ଆଉ ଏଇ ସାଇଡ଼୍ରେ ଯେଉଁ ରାସ୍ତାଟି ଅଛି, ଏଇ ପଟେ ଦେଖିବା ଭିତରକୁ ଟିକେ ଯିବା। ଆଉ ଏଇଟା ଯେଉଁ ଘେରା ହେଇକି ରଖାହେଇଛି, ଏଇଟା ହେଲା ମୁଖ୍ୟ ଉଷୁନା ପ୍ରସରଣ। ଏଇ ଜାଗାରେ ହିଁ ମାଟି ତଳୁ ଗରମ ପାଣି ବାହାରୁଛି, ତାରି ସେଇ ପାଣି ମଝିରେ ମାଆ କନ୍ଧୁଣି ଦେବୀଙ୍କର ଛୋଟ ପ୍ରତିମୂର୍ତ୍ତି ଅଛି। ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ଭିତରେ ମାଆଙ୍କର କୌଣସି ମୂର୍ତ୍ତି ନାହିଁ। ଏଇ ସାଇଡ଼୍ରେ ବାଥ୍ ଟବ୍ ବନା ହେଇଛି, ଲେଖା ହେଇଛି ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ। ତ ମୁଖ୍ୟ ଏଇ ଯେଉଁ କୁଣ୍ଡ ଅଛି, ଯେଉଁଠୁ ପ୍ରାକୃତିକ ଭାବରେ ଗରମ ପାଣି ବାହାରୁଛି, ସେଇଠୁ ଚ୍ୟାନେଲାଇଜ୍ କରିକି ଏଇ କୁଣ୍ଡମାନଙ୍କୁ ପାଣି ଦିଆହେଇଛି, ଏଠି ଗାଧେଇବେ ବୋଲି। ଆଉ ଗରମ କାଫି ଅଛି ମାନେ କ'ଣ, ନଖ ଉଷୁମ ପାଣି ଯେଉଁ, ତାଠୁ ଟିକେ ବେଶୀ ଗରମ ହଉ। ମୁଁ ଆଗରୁ ଆସିକି ଏଇ ଜାଗାରେ ଗାଧେଇଛି, ଏଠି ପ୍ରଥମେ ପ୍ରବେଶ କଲେ ଟିକେ ବେଶୀ ଗରମ ଲାଗେ, ତାପରେ ଦେହ ଶୁଆ ହେଇଗଲେ ବହୁତ ବଢ଼ିଆ ଲାଗେ। ପ୍ରଥମେ ପ୍ରଥମେ ଲାଗେ ଯେମିତି ଗାଧେଇ ହେବନି। ଏଇଟା କନ୍ଧୁଣି ଦେବୀଙ୍କର ପ୍ରତିମୂର୍ତ୍ତି ଲାଗିଛି। ଆଉ ତପ୍ତ ପାଣି ଆଉ ଅଟ୍ରି, ଏଇ ଦୁଇଟା ମୁଖ୍ୟ ଉଷ୍ଣ ପ୍ରସରଣ ଓଡ଼ିଶାର ଫେମସ୍। ଏଇ ଦୁଇଟାକୁ ଛାଡ଼ିଲେ ନୟାଗଡ଼ ଜିଲ୍ଲାରେ ଓ ଅନୁଗୁଳ ଜିଲ୍ଲାରେ ବି ଦୁଇଟି ଉଷ୍ଣ ପ୍ରସରଣ ଅଛି। ଉଷ୍ଣ ପ୍ରସରଣ ପାଣିରେ ଗନ୍ଧକର ମାତ୍ରା ଅଧିକା ଥାଏ, ଯେଉଁଟାକୁ ସଲଫର କୁହାଯାଏ ଇଂଲିଶରେ। ଆଉ ସେଥିପାଇଁ ବିଶ୍ୱାସ କରାଯାଏ ଯେ ଏଇ ପାଣିରେ ଗାଧେଇଲେ ବହୁତ ଔଷଧୀୟ ଗୁଣ ଏ ପାଣିର ଥାଏ, ଆଉ ଚର୍ମ ରୋଗ ବହୁତ ଦୂର ହୁଏ। ସେପଟେ ଗୋଟେ ବାଥଟବ୍ ଆମେ ଦେଖିଥିଲେ, ଏ କାନ୍ଥ ଏପଟେ ଆଉ ଗୋଟେ ବାଥଟବ୍ ଏପଟେ ବି ଅଛି, ସେ ସେମ୍ ମୁଖ୍ୟ ସୋର୍ସ ଏଇଠି। ଦେଖନ୍ତୁ ପାଣି ଆସିକି ପାଣିରୁ ବାମ୍ଫ ବି ବାହାରୁଛି, ପୁରା ଗରମ ପାଣି ମୁଖ୍ୟ ସୋର୍ସ ହେଲା ଏଇଟା, ଏଇଠୁ ହିଁ ପାଣି ଚ୍ୟାନେଲାଇଜ୍ କରାହେଇଛି। ତଳୁ ପୁରା ବୁରୁବୁର ବୁରୁବୁର ହେଇକି ବାହାରୁଛି ଗରମ ପାଣି। ଏବେ ତପ୍ତ ପାଣିରେ ଏମିତି ସବୁ ରେଲିଙ୍ଗ ଆଉ ତଳେ ଟାଇଲ୍ ଲଗେଇକି ପାଥୱେ ସବୁ କରିଦିଆ ହେଇଛି, ଆଉ କାମ ବି ଚାଲିଛି। ଏଇଟା ଦେଖନ୍ତୁ ରାସ୍ତା, ସେଇଠି ଆମେ ଗାଡ଼ି ରଖିକି ଆସିଲେ। ଆଉ ଏଇଠି ମନ୍ଦିର ଅଛି, ବାଲ୍ୟବିବାହ ଏଠାରେ ହୁଏ ନାହିଁ ବୋଲି ଲେଖାହେଇଛି। ତ ଏଇ ଜାଗାଟିକୁ ଆସ୍ତେ ଆସ୍ତେ ବହୁତ ଡେଭଲପ୍ କରିଦିଆଗଲାଣି, ଆଉ କାମ ବି ଚାଲିଛି, ଯେମିତି ରେଲିଙ୍ଗ ଫେଲିଙ୍ଗ ଗଦା ହେଇଛି ଆପଣ ଦେଖୁଥିବେ, ଅନଗୋଇଙ୍ଗ ୱାର୍କ ବହୁତ ସୁନ୍ଦର କରିସାରିଲାଣି। ଏପଟେ କ'ଣ ଅଛି ଆଗରେ ଯାଇକି ଟିକେ ଦେଖିବା। ଏଇ ଉଷ୍ଣ ପ୍ରସରଣ ବା ହଟ୍ ସ୍ପ୍ରିଙ୍ଗ ଆମର ପୃଥିବୀର ଯେଉଁ ଯେଉଁ ଜାଗାମାନଙ୍କରେ ବି ଥାଏ, ତ ସେ ସବୁ ଉଷ୍ଣ ପ୍ରସରଣରେ ନିହାତି ଭାବରେ ଖଣିଜ ପଦାର୍ଥ ବହୁତ ଥାଏ ସେ ପାଣିରେ, ଯେହେତୁ ପୃଥିବୀର ପୁରା ଗର୍ଭରୁ ସେ ଭିତରୁ ଆସେ, ଯେଉଁଠି ମାଗମା ଥାଏ, ଆଉ ସେଇଥିପାଇଁ ହିଁ ସେଇଟା ଏତେ ଗରମ ହୁଏ। ତ ଏଇଟା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ଏଇ ମନ୍ଦିର ପ୍ରାଙ୍ଗଣ ଭିତର ପ୍ରାଙ୍ଗଣ ବହୁତ ବଢ଼ିଆ ହେଇଛି। ଏଇଠି କିଛି କାର୍ଯ୍ୟକ୍ରମ ହେଲେ ଖାଇବା ପିଇବା ଏଠି ସବୁ ପୂଜାପାଠରେ ଖାଇବା ପିଇବା ଭିତରେ ହୁଏ। ଯେମିତି ମୁଁ କହୁଥିଲି, ପୃଥିବୀରେ ଯେତେ ଉଷ୍ଣ ପ୍ରସରଣ ଯେଉଁଠି ବି ଅଛି, ପ୍ରାୟ ଜାଗାରେ ସେଇଟାକୁ ଏଇ ଯେଉଁ ଯେମିତି ହଟ୍ ୱାଟର୍ ସ୍ପା ଥାଏ, ସେମିତି ବହୁତ ବର୍ଷ ହେଲା ମଣିଷମାନେ ସମସ୍ତେ ୟୁଜ୍ କରୁଛନ୍ତି ସେଇଟାକୁ, ଗୋଟେ ରିଲାକ୍ସେସନ୍ ପାଇଁ କିମ୍ବା ମେଡ଼ିସିନାଲ ପ୍ରପର୍ଟିଜ୍ ପାଇଁ। ଆଉ ପୃଥିବୀର ବହୁତ ଜାଗାରେ ଏମିତି ବି ହଟ୍ ସ୍ପ୍ରିଙ୍ଗ ମାନ ଅଛି ଯାହା ଭିତରକୁ ପଶି ହେବନି, କାରଣ ବହୁତ ଗରମ, ଯାହା କୁହନ୍ତି ଛାଲ ଉତରିଯିବ ପୁରା, ସେମିତି ବି କିଛି ହଟ୍ ସ୍ପ୍ରିଙ୍ଗ ଅଛନ୍ତି। ଆମ ଓଡ଼ିଶାରେ ଏଇ ତପ୍ତ ପାଣି ୱାଟର୍ ଇଏ ଯେତିକି ଗରମ, ଏଥିରେ ପଶିକି ଗାଧେଇ ହେବ। ଆଉ ନୟାଗଡ଼ ଅନୁଗୁଳରେ ଯେଉଁ ଅଛି, ତା ବିଷୟରେ ମୁଁ ବିଶେଷ ଜାଣିନାହିଁ, ଯଦି କିଏ ଜାଣିଛନ୍ତି ମୋତେ କହିବେ ସେଠି ଗାଧେଇ ହେବାର ସୁବିଧା ଅଛି କି ନାହିଁ। କିନ୍ତୁ ଓଡ଼ିଶାରେ ଉଷ୍ଣ ପ୍ରସରଣ କହିଲେ ଏଇ ଦୁଇଟା ହିଁ ଫେମସ୍, ତପ୍ତ ପାଣି ଆଉ ଏଇଟା ଗଞ୍ଜାମ ଜିଲ୍ଲାରେ, ଆଉ ଅଟ୍ରି ହେଲା ଖୋର୍ଦ୍ଧା ଜିଲ୍ଲାରେ। ଆଉ ତପ୍ତ ପାଣିଟା ଗଞ୍ଜାମର ଗୋଟେ ପ୍ରକାର ବର୍ଡ଼ର କହିଲେ ଚଳେ, କାରଣ ଏଇ ତପ୍ତ ପାଣି ଘାଟି ଟପିଲା ପରେ କିଛି ବାଟରେ ଗଜପତି ଜିଲ୍ଲା ଆରମ୍ଭ ହେଇଯାଏ। ଆଉ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକ୍ଟା ଅଛି, ମୋହନାଟା ତ ଏଇ ତପ୍ତପାଣିରୁ ମାତ୍ର 18-20 କିଲୋମିଟର, ଆଉ ବରହମପୁରଠୁ ଏଇଟା ପାଖାପାଖି 55 କିଲୋମିଟର। ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି 55 କିଲୋମିଟର ବରହମପୁର ଠାରୁ ତପ୍ତପାଣି ଘାଟି, ଆଉ ଏଇ ତପ୍ତପାଣି ସ୍ପଟ୍ଟା। ଏଠି ଗୋଟେ ଡିଅର୍ ପାର୍କ ବି ଅଛି, ଗଲାବେଳକୁ ଦେଖିବା ସେଇଟା। ଏଠି ପାନ୍ଥ ନିବାସ ଇତ୍ୟାଦି ବି ଅଛି ଗଭର୍ଣ୍ଣମେଣ୍ଟ ଓଡ଼ିଶାର, ବାକି ପ୍ରାଇଭେଟ୍ ପ୍ରପର୍ଟିଜ୍ ବି ଅଛି, ହୋଟେଲ୍ ଅଛି, ସେଠି ଆପଣ ବି ଚାହିଁଲେ ରହିପାରିବେ। ତ
ତପ୍ତପାଣିରେ ବିଶେଷ କିଛି ଦେଖିବାର ନାହିଁ, କିନ୍ତୁ ନିହାତି ଗୋଟେ ଜିଓଗ୍ରାଫିକାଲ ଫେନୋମେନନ ଯାହାକୁ କହନ୍ତି ଉଷ୍ଣ ପ୍ରସ୍ରବଣ, ନିହାତି ପିଲାବେଳେ ଆମେ ପାଠରେ ପଢ଼ିଥିଲୁ, ଏଇଟା ଆସିକି ନିହାତି ଦେଖିବା କଥା। ଏଇ ଯେଉଁ ମୁଖ୍ୟ ମନ୍ଦିର ଅଛି, ମୁଁ କହୁଥିଲି ଶ୍ରୀ ଶ୍ରୀ କନ୍ଦଳିଦେବୀଙ୍କ ପୀଠ, ଏଇ ପୀଠ, ଏଇ ଯେଉଁ ମନ୍ଦିର, ଏହା ଭିତରେ କୌଣସି ପ୍ରତିମୂର୍ତ୍ତି ନାହିଁ। ଏଇଠୁ ଯେଉଁ କନେକ୍ଟ ହେଇଛି ତଳକୁ, କୁଣ୍ଡଟି ଅଛି ଉଷ୍ଣ ପ୍ରସ୍ରବଣ, ସେଇ ପାଣି ଭିତରେ ହିଁ ଏଇଠି ଛୋଟ ପ୍ରତିମୂର୍ତ୍ତି ଅଛି, କନ୍ଦଳିନୀ ଦେବୀଙ୍କର ପୂଜା କରାହେଉଛି। ତଳୁ କିନ୍ତୁ ଭୁରୁ ଭୁରୁ ହେଇକି ବାହାରୁଛି ଗରମ ପାଣି ସବୁ। କଏନ୍ ବହୁତ ଗୁଡ଼ା ପକେଇଛନ୍ତି ଲୋକମାନେ ଯିଏ ଆସିଛନ୍ତି ଏଠିକି, ସବୁ କ'ଣ ବିଶ୍ୱାସ ଥିବ ବୋଧେ ପକାଉଥିବେ। ତ ତପ୍ତପାଣି ପୀଠରେ ଏତିକି ହିଁ ଦେଖିବାର ଜିନିଷ, ମୁଖ୍ୟ ଏଇଟା ହେଲା ଉଷ୍ଣ ପ୍ରସ୍ରବଣ। ତ ଏବେ ଫେରିବା, ଏବେ ଆସିକି ଆମେ ସେ ଡିଅର୍ ପାର୍କ ପାଖେ ପହଞ୍ଚିଲେ, ଡିଅର୍ କିଛି ଦୂରରୁ ଦେଖାହଉଛି, ମୁଁ ଜୁମ୍ କରିକି ଉଠଉଛି। ଆମେ ଯେଉଁ ବରହମପୁରରୁ ଆସିଲେ ସେତେବେଳେ ଡିଅର୍ ପାର୍କଟା ଡାହାଣ ପଟେ ପଡ଼ିଥିଲା, କିଛି ଗୋଟେ ଆଗକୁ ଗଲେ ସବୁଠୁ ଯେଉଁ ଘାଟିର ଟପ୍ରେ ହିଁ ତପ୍ତପାଣି ଉଷ୍ଣ ପ୍ରସ୍ରବଣ, ଏଇଟା ତା ଟିକିଏ ପୂର୍ବରୁ ପଡ଼େ। ଆଉ ଫେରିଲା ବେଳକୁ ତପ୍ତପାଣି ପୀଠଟା ଡାହାଣ ପଟେ ରହିବ, ଗଡ଼ିଲା ବେଳକୁ ଘାଟିରୁ ଏଇଟା ବାମ ପଟେ ଡିଅର୍ ପାର୍କଟା। ଆଉ ତ ତପ୍ତପାଣି ଭିଡ଼ିଓର ସେକେଣ୍ଡ ପାର୍ଟ ଆମେ ସାରିବା ଏଥରକ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ଦେଖା ହେବା ଆଗାମୀ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ।